କଳିଙ୍ଗ ସମାଚାର। ଆଜି କୋରାପୁଟ ଜିଲ୍ଲା ମହିଳା ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର ଏକ ସାଂଗଠନିକ ବୈଠକ ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ସୁଚିତ୍ରା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ମହିଳା ପର୍ଯ୍ୟବେକ୍ଷିକା ଶ୍ରୀମତୀ ମୀରା ପରିଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ଓଡ଼ିଶା ବିହନ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ, କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପୋଡ଼ାଲ, ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ନୂଆପଡ଼ା ପର୍ଯ୍ୟବେକ୍ଷିକା ଶ୍ରୀମତୀ ରୁନୁ ଜେନା, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ କିର୍ସାନୀ, କୋରାପୁଟ କେସିସି ବ୍ୟାଙ୍କ ପୂର୍ବତନ ଅଧ୍ୟକ୍ଷ ଶ୍ରୀମତୀ ଇନ୍ଦିରା ନନ୍ଦ, କୋରାପୁଟ ଜିଲ୍ଲା ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ରୀତା ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଜିଲ୍ଲାସ୍ତରୀୟ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ଓ କୋରାପୁଟ ଜିଲ୍ଲାର 14 ବ୍ଲକର ମହିଳା ସଭାନେତ୍ରୀ ଓ ସକ୍ରିୟ ମହିଳା କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଜି କୋରାପୁଟ ବିଜୁ ମହିଳା ଜନତା ଦଳ ତରଫରୁ ସାଂଗଠନିକ ବୈଠକ ଚାଲିଛି। ଏଠି କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ଏନ୍ଏସି ଏବଂ ଜିଲ୍ଲାସ୍ତରୀୟ ଯେତେକ ନେତୃମଣ୍ଡଳ ଅଛନ୍ତି, ଆଗଧାଡ଼ିର ନେତ୍ରୀ ଅଛନ୍ତି ଏବଂ ଜିଲ୍ଲା ସଭାପତି, ବିଧାୟକ ମହୋଦୟ ସମସ୍ତେ ଅଛନ୍ତି। ମହିଳା ସଂଗଠନକୁ କେମିତି ସୁଦୃଢ଼ କରାଯିବ, ତୃଣମୂଳ ସ୍ତରକୁ ଯାଇକି କେମିତି ପହଞ୍ଚିବ ଏବଂ ସେମାନଙ୍କର କ'ଣ ସମସ୍ୟା ଅଛି ତାକୁ ସବୁ କେମିତି ସମାଧାନ କରାଯିବ ସେହି ବିଷୟରେ ଆଜି ଆଲୋଚନା ହେଉଛି। ଆଜି କୋରାପୁଟ ଜିଲ୍ଲା ମହିଳା ବିଜୁ ଜନତା ଦଳର ସମୀକ୍ଷା ବୈଠକ ଚାଲିଥିଲା। ସଂଗଠନ କ୍ଷେତ୍ରରେ କିପରି ଭାବେ ତୃଣମୂଳ ସ୍ତରରେ ଆମର ସଂଗଠନର ଦକ୍ଷତା ଥିବା ବ୍ୟକ୍ତିତ୍ୱକୁ ବାହାର କରିବା ସହିତ ମହିଳାମାନଙ୍କର ସଶକ୍ତିକରଣ କ୍ଷେତ୍ରରେ ଏବଂ ସଂଗଠନ କ୍ଷେତ୍ରରେ କିପରି ଦକ୍ଷତା ବୃଦ୍ଧି ହେବ ଏବଂ ସଂଗଠନ କିପରି ଭାବରେ ବୃଦ୍ଧି ହେବ ସେଥିପାଇଁ ଆଜି ଆମର ସମୀକ୍ଷା ଚାଲିଛି। ଆଜି ମହିଳା ବିଜେଡ଼ିର ଯିଏ ରାଜ୍ୟସ୍ତରରୁ ଆସିଛନ୍ତି ପର୍ଯ୍ୟବେକ୍ଷକ ଶ୍ରୀମତୀ ମୀରା ପରିଡ଼ା ବି ଆଟେଣ୍ଡ ରହିଛନ୍ତି, ସମସ୍ତ ବିଧାୟକ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀର ପ୍ରମୁଖ ନେତୃବୃନ୍ଦ ସହିତ ସମସ୍ତ ମହିଳା ବିଜେଡ଼ିର ଜିଲ୍ଲା ଏବଂ ବ୍ଲକ ସ୍ତରୀୟ କର୍ମକର୍ତ୍ତା ଆଜି ବସିଛନ୍ତି। ତେଣୁ ତୃଣମୂଳ ସ୍ତରରୁ ସରକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ହେଉଛି ପ୍ରଥମ। ଦ୍ୱିତୀୟ କଥା ହେଲା ଯେଉଁ କରୋନା ମହାମାରୀ ସମୟରେ ଲୋକଙ୍କୁ ମାସ୍କ ପିନ୍ଧିବା ଏବଂ ସଚେତନ ରହିବା ପାଇଁ ଏ କାର୍ଯ୍ୟକ୍ରମ ପାଇଁ ପ୍ରମୁଖ ଭାବେ ଆଜି ଆଲୋଚନା ଚାଲିଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, କଳିଙ୍ଗ ସମାଚାର।